ପଥରକୁ ଆଗେଇ ଦେଉଛି ଏବଂ ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଆଉ ଟିକେ ମସଲା ଦେବା ପାଇଁ ଆଜି ଆପଣମାନେ ସମସ୍ତେ ଶୁଣିଥିବେ ଟିକେ ଟିକେ କେହି ବି ନେତା ଚୌନାମୀ କୋଟି ନେତା ପଞ୍ଚା ଦୁର୍ନୀତି ନେତା ନେତା କିନ୍ତୁ ବର୍ତ୍ତମାନ ଆମେ ଚଳନ୍ତୁ ଯିବା ବର୍ତ୍ତମାନ ଆପଣମାନଙ୍କ ପାଇଁ ନେଇଯିବା ପାୟଲ ଲକ୍ଷ୍ମୀ ଡ୍ୟାନ୍ସ ଭୁବନେଶ୍ୱର ତରଫରୁ ଗୋଟେ କୌଣସି ସେବା ଲାଇନ୍ କପି କରେ ନା ତ ଏଇଟା ନିହାତି ଆମେ ଗୋଟେ କପି ଗୋଟେ ଯାତ୍ରା